हरे कृष्णा जय जगन्नाथ समस्त को सादर प्रणाम। तो आमे जेतेबेले कहिथाउ भगवानकर नाम नेबा पई हरिनाम कीर्तन करिया पई भगवानकर महामंत्र कीर्तन करिया पई सेतेबेले समस्त पूरा डरी जाइथांती कहंती आम पाखरे समय काहे आमे आम पाखरे समय नाही हमको बड़ जंजाल भितरे आमे अछु किंतु जेतेबेले आमे अन्य लोक पाखरे बसी परर चर्चा କରିଥାଉ ବା परर ନିନ୍ଦା କରିଥାଉ ସେତେବେଳେ ଆମକୁ ସମୟ ଜଣା ପଡ଼ିନଥାଏ। ଘଣ୍ଟା ଘଣ୍ଟା ବସି परर ନିନ୍ଦା କରିଥାଉ ଏବଂ ସତେ ଯେମିତି ରସଗୋଲା କିଏ ଦେଉଛି ଆଉ ଆମେ ରସଗୋଲା ଖାଉଛେ ସେହିପରି ପୁରା ପୁରା ମଗ୍ନ ହେଇଯାଇଥାଉ କାହାର ପର ଚର୍ଚ୍ଚା କରିବାରେ। ସେତେବେଳେ ସମୟ ଅଛି କିନ୍ତୁ ହରିନାମ କୀର୍ତ୍ତନରେ ସମୟ ନାହିଁ। ସର୍ବଦା ଚେଷ୍ଟା କରନ୍ତୁ ହରିନାମ କୀର୍ତ୍ତନ କରିବା ପାଇଁ। ଆମେ ଯଦି ପରର ଚର୍ଚ୍ଚା କରୁଛେ ପରର ନିନ୍ଦା କରୁଛେ ତେବେ ଆମକୁ ପାପ ଲାଗୁଛି ଆଉ ସେଇଟା ଆମ ପାଇଁ ଖରାପ ପ୍ରଭାବ ପଡ଼ିଥାଏ। କିନ୍ତୁ ଆମେ ଯଦି ସେତିକି ସମୟରେ ଆମେ ହରିନାମ କୀର୍ତ୍ତନ କରୁଛେ ତାହେଲେ ସେ ସମୟଟା ଆମର ପୁରା ଲିପିବଦ୍ଧ ହେଇ ରହିଯାଉଛି। ଯେତେବେଳେ ସଂସାର ଛାଡ଼ୁଛେ ସେଇ ସମୟଟା ହିଁ ଆମ ପାଇଁ ପୁରା ଭଲ ସମୟ ରହିଥାଉଛି ଏବଂ ଆମେ ସର୍ବଦା ଚେଷ୍ଟା କରିବା ପର ଚର୍ଚ୍ଚା ପର ନିନ୍ଦା ନ କରି ଭଗବାନଙ୍କର ନାମ ନେବା। ହରେ କୃଷ୍ଣ।